ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଅତ୍ୟନ୍ତ କ୍ଷୋଭର ସହିତ କହିବି ସେମାନେ ଯେଉଁ ଷ୍ଟେପ୍ ନେଉଛନ୍ତି ଲୋକଙ୍କ ଉନ୍ନତି ପାଇଁ ସେଇଟା ବିଳମ୍ବ ହେଉଛି। ଏହା ବହୁତ ଆଗରୁ ନେବା ଉଚିତ ଥିଲା। ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠିକାର ଲୋକ ଉପକୃତ ହେବେ। ଏ ଅଞ୍ଚଳ ଲୋକ ବିଳାସପୂର୍ଣ୍ଣ ଯାତ୍ରା କରିବା ତାଙ୍କର କିଛି ଅସୁବିଧା ନାହିଁ। ଯେଉଁମାନେ ବନ୍ଦେ ଭାରତ ପାଇଁ ଯିବା ପାଇଁ ଚାହୁଁଥିବେ ସେମାନେ ନିଶ୍ଚୟ ସୁବିଧା ପାଇବେ, ସନ୍ଦେହ ନାହିଁ। ପ୍ରଥମ ଥର ପାଇଁ ବନ୍ଦେ ଭାରତ ଟ୍ରେନ୍ ବାଂଶପାଣି ଆଜି ପହଞ୍ଚିଲା। ଆଉ ଆସନ୍ତା 15 ତାରିଖ ଠାରୁ ଇଏ ରେଗୁଲାର ଭାବେ ଚାଲିବ ବୋଲି ଆମେ ଯାହା ଖବର ପାଇଛୁ। ଆଉ ଆ ଦ୍ୱାରା ବହୁତ ଲୋକ ଉପକୃତ ହେବେ। କଟକ ଭୁବନେଶ୍ୱର ଯିବା ପାଇଁ, ବ୍ରହ୍ମପୁର ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ସୁବିଧା ବନ୍ଦେ ଭାରତର ସୁବିଧା ଲୋକ ପାଇବେ। ଆଉ ଏଥିପାଇଁ ବହୁତ ଖୁସି ଅଛନ୍ତି ଯୋଡ଼ାବାସୀ। ନିଶ୍ଚିତ ଭାବେ ଏହା ଏକ ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କର।